କୋଟିଆରେ ଜଳ ବିଦ୍ୟୁତ ପ୍ରକଳ୍ପକୁ ନେଇ ଛକାପଞ୍ଜା। ଆନ୍ଧ୍ରର ଉଦ୍ୟମ ପରେ ଭାଙ୍ଗିଛି ଓଡ଼ିଶାର ନିଦ। ଆନ୍ଧ୍ରା ଯଦି କରୁ ବୋଲେ ଆମେ କେବେ ବରଦାସ୍ତ କରିବୁ ନାହିଁ। ଓଡ଼ିଶା ଅଧିକାରୀଙ୍କ ଅନୁଧ୍ୟାନ ବେଳେ ମୁହାଁମୁହିଁ ସ୍ଥିତି। ଓଡ଼ିଶା ମାଟିରେ କେମିତି ଆଧିପତ୍ୟ ଜାହିର କରୁଛି ଆନ୍ଧ୍ର। ଓଡ଼ିଶାର ଖଣି ଓ ପାଣି ଉପରେ କାହିଁକି ଆନ୍ଧ୍ରର ଲୋଲୁପ ଦୃଷ୍ଟି। ବାର ବାର ଆନ୍ଧ୍ର ସରକାର ଏଟା କରୁଛି କୋଟିଆ ଉପରେ, ଜାଣିଶୁଣିକି ବିଭ୍ରାଟ କରୁଛି। ସବୁ ଜାଣିବି କାହିଁକି ଚୁପ୍ ଓଡ଼ିଶା ସରକାର। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ନିଷ୍ଠା କମ୍ ଆଜି ରାତି 8:30।